ଗୋଟେ ରାଜ୍ୟରେ ଜଣେ ଜ୍ଞାନ ନାମକ ବିଦ୍ୱାନ ବ୍ୟକ୍ତିଟିଏ ଥାଆନ୍ତି। ସେ ତାଙ୍କର ଜ୍ଞାନ ଆଉ ବିଦ୍ୟା ପାଇଁ ସବୁବେଳେ ବହୁତ ଗର୍ବ କରନ୍ତି। ସେ ଥରେ ଭାବିଲେ, ସେଇ ରାଜ୍ୟରେ ଥିବା ଜଣେ ପ୍ରସିଦ୍ଧ ଗୁରୁଙ୍କ ପାଖରେ ଯାଇ ଜ୍ଞାନ ଆହରଣ କରିବେ ଆଉ ତାପରେ ସେ ରାଜ୍ୟରେ ସେ ସର୍ବଶ୍ରେଷ୍ଠ ବିଦ୍ୱାନ ବ୍ୟକ୍ତି ଭାବେ ପରିଚିତ ହେବେ। ସେ ସେ ଗୁରୁଜୀଙ୍କ ପାଖକୁ ଗଲେ। ପ୍ରଥମେ ଯାଇ ଗୁରୁଙ୍କୁ ନିଜ ବିଷୟରେ ପ୍ରଶଂସା କଲେ, ମୁଁ ବହୁତ ସାରା ବହି ପଢ଼ିଛି, ମୋର ବହୁତ ବିଷୟରେ ଜ୍ଞାନ ଅଛି, ମୁଁ ବହୁତ ଜ୍ଞାନୀ। ଗୁରୁଜୀ ସବୁ କିଛି ଶାନ୍ତ ମନରେ ଶୁଣିଲେ। ଶୁଣି ସାରି କହିଲେ, ଠିକ ଅଛି, ବହୁତ ଦୂରରୁ ଆସିଛ, ଥକି ଯାଇଥିବ, ଆସ, ତୁମ ପାଇଁ ମୁଁ ଚା ବନଉଛି, ମିଶିକି ପିଇବା। ଗୁରୁଜୀ ରୋଷେଇ ଘରକୁ ଗଲେ, ଚା ବନେଇଲେ। ଚା ବନେଇ ସାରିବା ପରେ ଦୁଇଟି କପ୍ ରଖିଲେ, ଗୋଟେ ସେ ବିଦ୍ୱାନ ବ୍ୟକ୍ତି ପାଇଁ ଆଉ ଗୋଟେ ତାଙ୍କ ନିଜ ପାଇଁ। ପ୍ରଥମେ ସେ ବିଦ୍ୱାନ ବ୍ୟକ୍ତିଙ୍କ କପ୍ରେ ଚାହାକୁ ଢାଳିଲେ। ଚାହା ଢାଳିଲା ପରେ ସେ ଚାହା ଢାଳି ଚାଲିଥାନ୍ତି, ଚାହା ତଳେ ପଡ଼ି ଚାଲିଥାଏ। ବିଦ୍ୱାନ ବ୍ୟକ୍ତି କହିଲା, ଗୁରୁଜୀ, କ'ଣ କରୁଛନ୍ତି ଆପଣ? ଚାହା ସବୁ ତଳେ ପଡ଼ିଗଲା ଯେ। ବିଦ୍ୱାନ ବ୍ୟକ୍ତିକୁ ଗୁରୁଜୀ କହିଲେ, ଦେଖ, ଏଇ ଯୋଉ ତୁମ କପ୍ରେ ମୁଁ ଚାହା ଢାଳିଲି ନା, ଇଏ ହଉଛ ତୁମେ। କାହିଁକି ନା ତୁମ ପାଖରେ ଗର୍ବ ଆଉ ଅହଙ୍କାର ଏତେ ଭରିକି ରହିଛି ଯେ ମୋର ଜ୍ଞାନ ତୁମେ ଆଉ ଗ୍ରହଣ କରିପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ତୁମେ ସେଇ ଗର୍ବ ଆଉ ଅହଙ୍କାରକୁ ତ୍ୟାଗ ନ କରିପାରିଛ, ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ମୋର ଶିଷ୍ୟ ବୋଲି ଗ୍ରହଣ କରିପାରିବି ନାହିଁ। ସେତେବେଳେ ସେ ବିଦ୍ୱାନ ବ୍ୟକ୍ତି ପଶ୍ଚାତାପର ଅନୁତାପରେ ଆଖି ଛଳ ଛଳ ହେଇଗଲା ଆଉ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରି କହିଲା, ଗୁରୁଜୀ, ଆଜି ଆପଣ ମୋ ଆଖି ଖୋଲିଦେଲେ। ଆଜ୍ଞା, ଠିକ କଥା। ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଛୋଟ ହଉ କି ବୟସରେ ଆମଠୁ ବଡ଼ ହୁଅନ୍ତୁ, କିଛି ନା କିଛି ଭଲ ଶିକ୍ଷା ଆମେ ତାଙ୍କଠାରୁ ନିଶ୍ଚିତ ଶିଖିଥାଉ।